ବର୍ତ୍ତମାନ ଆମେ ଉଷ୍ଟ୍ରାସନର ଅଭ୍ୟାସ କରିବା, ଚେୟାରକୁ ପଛକୁ ନେବା ଏବଂ ଧୀରେ ଧୀରେ ଆଣ୍ଠୁ ଉପରେ ଛିଡ଼ା ହେବା, ଦୁଇ ହାତକୁ ଚେୟାର ଉପରେ ଭରାଦେବା ଏବଂ ମୁଣ୍ଡକୁ ପଛ ପଟକୁ ନେବା। ଚେୟାରର ସାହାଯ୍ୟ ନେଇ ଅର୍ଦ୍ଧ ଉଷ୍ଟ୍ରାସନ କରିବା। ପେଟ ପିଠି ଉପରେ ହେଉଥିବା ଖିଚାକୁ ଅନୁଭବ କରିବା, ପରିବର୍ତ୍ତନକୁ ଅନୁଭବ କରିବା। କାନ୍ଧ ଉପରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା। ଧୀରେ ଧୀରେ ବଜ୍ରାସନ ବା ସୁଖାସନରେ ବସିଯିବା, ବିଶ୍ରାମ କରିବା, ଦୁଇ ଗୋଡ଼କୁ ସିଧା କରିବା ଏବଂ ଶବାସନରେ ଶୋଇଯିବା। ପାଦର ଆଙ୍ଗୁଳିଠୁ ନେଇ ଆଣ୍ଠୁ ପର୍ଯ୍ୟନ୍ତ ଡାହାଣ ଗୋଡ଼କୁ ବିଶ୍ରାମ ଦେବା, ଆଣ୍ଠୁଠୁ ନେଇ କମର ପର୍ଯ୍ୟନ୍ତ ଡାହାଣ ଗୋଡ଼କୁ ଢିଲା ଛାଡ଼ିଦେବା, ସମ୍ପୂର୍ଣ୍ଣ ରୂପେ ଡାହାଣ ଗୋଡ଼କୁ ଢିଲା ଛାଡ଼ିଦେବା। ଶ୍ୱାସ ନେବା ଓ ଛାଡ଼ିବା ସହିତ ସମ୍ପୂର୍ଣ୍ଣ ଶରୀରକୁ ଏକ ଗଭୀର ବିଶ୍ରାମ ସ୍ଥିତିକୁ ନେଇଯିବା। ଛାତି ଭାଗକୁ ମଧ୍ୟ ବିଶ୍ରାମ କରିବା, ଶରୀରର ମଧ୍ୟଭାଗକୁ ସମ୍ପୂର୍ଣ୍ଣ ରୂପେ ବିଶ୍ରାମ କରିବା। ଶ୍ୱାସ ନେବା ଶକ୍ତିର ସଞ୍ଚାରକୁ ଅନୁଭବ କରିବା, ଶ୍ୱାସ ଛାଡ଼ିବା ସହିତ ଏକ ଗଭୀରତମ ବିଶ୍ରାମ ସ୍ଥିତିକୁ ନେଇଯିବା। ଏକ ଦୀର୍ଘ ଶ୍ୱାସ ନେବା, ଉକାରର ଉଚ୍ଚାରଣ କରିବା, ଓ ବର୍ତ୍ତମାନ ପାଦ ଆଙ୍ଗୁଳିଠୁ ନେଇ ଗଳା ପର୍ଯ୍ୟନ୍ତ ଦେହକୁ ଢିଲା ଛାଡ଼ିଦେବା, ବିଶ୍ରାମ ସ୍ଥିତିରେ ରଖିବା। ମୁଣ୍ଡକୁ ଢିଲା ଛାଡ଼ିଦେବା, ଦୀର୍ଘ ଶ୍ୱାସ ନେବା, ମକାରର ଉଚ୍ଚାରଣ କରିବା, ବର୍ତ୍ତମାନ ସମ୍ପୂର୍ଣ୍ଣ ଶରୀରକୁ ଦେଖିବା, ପାଦ ଆଙ୍ଗୁଳିଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀରକୁ ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା, ଦୀର୍ଘ ଶ୍ୱାସ ନେବା, ଓମକାରର ଉଚ୍ଚାରଣ କରିବା। ପୁରା ଶରୀରର ବିଶ୍ରାମ ଅବସ୍ଥାକୁ ଦେଖିବା, ଶ୍ୱାସ ପ୍ରଶ୍ୱାସ ଧୀର, ମନ ଶାନ୍ତ ଅବସ୍ଥାକୁ ଅନୁଭବ କରିବା। ଏହି ଅବସ୍ଥାରେ କିଛି ସମୟ ରହିବା, ମନ ପ୍ରାଣ ଶରୀରର ଶାନ୍ତ ଅବସ୍ଥାକୁ ଅନୁଧ୍ୟାନ କରିବା, ଅନୁଭବ କରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ହାତକୁ ଜଙ୍ଘ ପାଖକୁ ଆଣିବା, ଡାହାଣ ହାତକୁ ଉପରକୁ ନେବା, ବାଁ ଆଣ୍ଠୁକୁ ମୋଡ଼ିବା, ବାଁ ହାତ ଛାତି ଉପରେ ରଖିବା, ଡାହାଣ କଡ଼ ମାଡ଼ି ଶୋଇବା। କିଛି ସମୟ ଏ ଅବସ୍ଥାରେ ରହିବା। ଧୀରେ ଧୀରେ ଦୁଇ ହାତର ସାହାଯ୍ୟ ନେଇ ବସିଯିବା। କୌଣସି ଧ୍ୟାନ ଆସନରେ ବସିବା, ମେରୁଦଣ୍ଡ ମୁଣ୍ଡ ସିଧା ରହିବ, ଆଖି ବନ୍ଦ, ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, କାନ୍ଧକୁ ଢିଲା ଛାଡ଼ିବା,
ଶରୀର ଶାନ୍ତ ଅବସ୍ଥା ମନର ଶାନ୍ତ ଅବସ୍ଥାକୁ ଅନୁଧ୍ୟାନ କରିବା, ଭ୍ରମରେ ପ୍ରାଣାୟାମ କରିବା, ହାତକୁ ମୁଦ୍ରା ଜ୍ଞାନ ମୁଦ୍ରାରେ ଆଣ୍ଠୁ ଉପରେ ରଖିବା, ଦୀର୍ଘ ଶ୍ୱାସ ନେବା, ଭ୍ରମରେ ପ୍ରାଣାୟାମ କରିବା, ଜିଭର ଅଗଭାଗକୁ ତାଳୁରେ ଲଗାଇବା, ଦୀର୍ଘ ଶ୍ୱାସ ନେବା, ଶେଷ ଥର ଦୀର୍ଘ ଶ୍ୱାସ ନେବା, ମସ୍ତିଷ୍କରେ ଭ୍ରମରୀର ଗୁଞ୍ଜନକୁ ଅନୁଭବ କରିବା, ମଧୁମକର ଗୁଞ୍ଜନକୁ ଅନୁଭବ କରିବା, ସମଗ୍ର ଶରୀରରେ ବିଶ୍ରାମ ଅବସ୍ଥାକୁ ଅନୁଭବ କରିବା। ଆପଣ ଜଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।